ଗୁରୁଦେବଙ୍କ ପଦକମଳରେ ଶତକୋଟି ଆଭୂମ ପ୍ରଣାମ ନିବେଦନ କରୁଛି। ଶ୍ରୋତାବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆଜିର ଆଲୋଚନାରେ ଆମେ ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରମି, ଏ ଯେଉଁ ଆପ୍ତବାକ୍ୟ ରହିଛି ଏହାପରେ ସମ୍ୟକ ଆଲୋଚନା ଟିକେ କରିବା। ଜଣେ ବ୍ରାହ୍ମଣ ଥିଲେ, ସବୁବେଳେ ଚିତା ଚୈତନ୍ୟଧାରୀ ବେଶଭୂଷା, ଜଣେ ସନ୍ନ୍ୟାସୀର ପରି ବୈରାଗୀ ପରି, ଏବଂ ସବୁବେଳେ ମୁହଁରେ ତାଙ୍କର ହରିଓಂ ତତ୍ସତ୍। ଗୋଟେ ତାଙ୍କ ବଗିଚାରେ ଗାଈଟିଏ ପଶି ଯାଇଥିଲା। ସେ ଗାଈଟିକୁ ପ୍ରହାର କଲେ ଏବଂ ଗାଈଟି ପଞ୍ଚତ୍ୱ ପ୍ରାପ୍ତ ହେଲା, ଅର୍ଥାତ୍ ଗାଈଟି ମରିଗଲା। ଯେ ଯମରାଜଙ୍କ ପାଖରେ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ଚିତ୍ରଗୁପ୍ତ। ସେ ପ୍ରତିଟି ଘଟଣାର ପ୍ରତିଟି ଲୋକର ଗୁପ୍ତ ଚିତ୍ର ତୋଳି ଧରନ୍ତି। ସେ ଚିନ୍ତା କଲେ, ଯେତେ ବ୍ରାହ୍ମଣ ଜଣକ ସେ ଗାଈକୁ ଯେତେବେଳେ ପ୍ରହାର କରିଛନ୍ତି, ସେତେବେଳେ ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରମି, ଏହା କହିକିରି ସେ ତାକୁ ଗାଈକୁ ପିଟିଛନ୍ତି ଏବଂ ଗାଈଟି ମରିଯାଇଛି। ଏବଂ ସେ ଭାବିଲେ, ଯେହେତୁ ଭଗବାନଙ୍କ ନାମ ନେଇକରି ସେ ଏ କାର୍ଯ୍ୟଟି କରିଛନ୍ତି, ତାଙ୍କୁ ଦୋଷ ଲାଗିବ କି ନାହିଁ। ଏକମାତ୍ର ହରିନାମେ ଯତ ପାପ ହରେ, ଜୀବେର ସାଧ୍ୟ ନାହିଁ ତତ ପାପ କରେ। ଏଇ ଯେଉଁ କଥାଟି କୁହାଯାଇଛି, ଥରେ ମାତ୍ର ହରିନାମ ମୁହଁରେ ନେଲେ ଯେତେ ପାପ ହରଣ ହେଇଯାଏ, ଜୀବେର ସାଧ୍ୟ କୁଆଡ଼େ ନାହିଁ ସେତିକି ପାପ ସେ କରିପାରିବନି। ତେଣୁ ଚିତ୍ରଗୁପ୍ତ ବି ସେଇଆ ଭାବିଲେ, ଯେହେତୁ ସେ ହୃଷିକେଶଙ୍କର ନାମ ନେଇକରି ଏ କାର୍ଯ୍ୟଟି କରିଛନ୍ତି, ତେଣୁ ଏ ପାପ ତାଙ୍କୁ ଲାଗିବ କି ନାହିଁ। ତାପରେ ସେ ଯମଙ୍କୁ ପଚାରିଲେ। ଯମ ମଧ୍ୟ କିଛି ସ୍ଥିର କରିପାରିଲେନି। ସେ ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ପହଞ୍ଚିଲେ। ଭଗବାନ କହିଲେ ଯେ ସିଏ ତ ଗାଈକୁ ମାରିଛି, ତାକୁ ଲାଗିବନି କାହିଁକି ପାପ? ବ୍ରାହ୍ମଣକୁ ହିଁ ପାପ ଲାଗିବ। ତ ଯମ କହିଲେ, ମହାପ୍ରଭୁ, ସିଏ ଜଣେ ଏଭଳି ବ୍ରାହ୍ମଣ, ସବୁବେଳେ ଧର୍ମ କର୍ମ ଦାନ ଧ୍ୟାନ ସବୁ କାମ ସେ କରନ୍ତି। ସେ ଅଞ୍ଚଳର ପ୍ରତିଟି ଲୋକ ତାଙ୍କର ମହିମା ଗାନ କରନ୍ତି। ତେଣୁ ମୁଁ କ'ଣ କରିବି? ତୁମେ ଯାଅ, ତୁମେ ତାଙ୍କ ନାଁ ତାଙ୍କୁ ଦୋଷ ଲାଗୁଛି ବୋଲିକି ଲେଖିଦିଅ। ତ ଯମ କହିଲେ, ଠାକୁର, ମୁଁ ଏଟାକୁ ହୃଦୟଙ୍ଗମ କରିପାରୁନି। ତ ଅନ୍ୟଥା ଭଗବାନ କହିଲେ, ହଉ, ତ ଯମ ତୁମେ ଗୋଟେ କାମ କର, ମୋ ସାଙ୍ଗରେ ତୁମେ ଆସ। ଦୁଇ ଜଣ ଯାକ ବ୍ରାହ୍ମଣ ବେଶ ଧାରଣ କରି ସେ ବ୍ରାହ୍ମଣଙ୍କ ଦ୍ୱାରରେ ପହଞ୍ଚିଲେ ଏବଂ ବ୍ରାହ୍ମଣଙ୍କ ଦ୍ୱାରରେ ସାମବେଦ ଧ୍ୱନି କଲେ। ସେ ବ୍ରାହ୍ମଣ ଜଣକ ବାହାରି ଆସିଲେ, ହରିଓಂ ତତ୍ସତ୍ କହି କହି ଆସିଲେ। ଦେଖିଲେ ବ୍ରାହ୍ମଣ ଦୁଇ ଜଣଙ୍କୁ ଜିଜ୍ଞାସା କଲେ, ଆପଣ ଏତେ ସନ୍ଧ୍ୟା ସମୟରେ ମୋ ଗୃହରେ ଉପସ୍ଥିତ ହୋଇଛନ୍ତି, ଆପଣ କ'ଣଠୁ ମୋଠୁ ଭିକ୍ଷା କରୁଛନ୍ତି? ତ ଏମାନେ କହିଲେ ଯେ ନାଇଁ, ଆଜି ସନ୍ଧ୍ୟା ହେଇଗଲାଣି, ଆମେ ଆପଣଙ୍କଠୁ କିଛି ଦାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ବହୁତ ଦୂରରୁ ଆସିଛୁ। ଆପଣଙ୍କ ନାଁ ବହୁତ ପ୍ରଶସ୍ତି ଚାରିଆଡ଼େ ଏତେ ଅଛି, ଆମେ ଆପଣଙ୍କ ପାଖକୁ ଆସିଛୁ। କିନ୍ତୁ ଆଜି ସନ୍ଧ୍ୟା ହେଇଗଲାଣି, ଆମେ ଦାନ ଯାହା ଗ୍ରହଣ କରିବୁ କାଲି ପ୍ରଭାତରେ ଗ୍ରହଣ କରିବୁ, ଆଜି ଆଉ କିଛି ଗ୍ରହଣ କରିବୁନି। ଆମର ଖାଲି ବ୍ୟବସ୍ଥା କରିଦିଅନ୍ତୁ, ଆମେ ଆଜି ରାତ୍ରିରେ ଆପଣଙ୍କ ଘରେ ଟିକେ ରହୁଛୁ। ତ ବ୍ରାହ୍ମଣ ଏକଥା ତ କେବେ ଚିନ୍ତା ହିଁ କରିନଥିଲେ, ସେ କାହାକୁ ଘରେ ରଖନ୍ତି କି ନାହିଁ। ତ ସେ କୌଣସି ପ୍ରକାର ରାଜି ହେଲେନି। ତ ଭଗବାନ କହିଲେ, ଦେଖନ୍ତୁ, ଆମେ ଏତେ ରାତ୍ରିରେ ବ୍ରାହ୍ମଣ ଦୁଇ ଜଣ ଜଙ୍ଗଲ ପଥ ଆମେ ଫେରିଯିବୁ, ବାଘବାଲୁ ଆମକୁ ଖାଇଯିବେ, ତା ଦେହରେ ଆପଣଙ୍କ ପ୍ରତି ଦୋଷ ଲାଗିବନି। ତାପରେ ବାଟ ସାରା ଆମେ କହିଯିବୁ, ଆପଣ ଏଭଳି ଜଣେ ଯଶସ୍ୱୀ ବ୍ରାହ୍ମଣ, ଏଭଳି ଜଣେ ଧାର୍ମିକ ବ୍ରାହ୍ମଣ, ଯେ ରାତିରେ ଆମକୁ ଟିକେ ବାସ ଦେଲେନି, ଫେରେଇ ଦେଲେ, ଆଉ ଦାନ କଥା କ'ଣ ଆମେ କହିବା? ବ୍ରାହ୍ମଣ ଜଣକ ଭାବିଲା, ଆରେ ଏତିକି କାମ ମୁଁ ନ କଲେ ରାତିଟା ଭିତରେ ମୋର ଯେତକ ଯଶ ପ୍ରଶଂସା ମୁଁ ଅର୍ଜନ କରିଛି ଜୀବନ ସାରା, ତା ସବୁ ବୃଥା ହେଇଯିବ। ତେଣୁ ସେ ତାଙ୍କୁ ରଖିଲେ, ଯେ ସାଜସଜା ଦେଲେ। ବ୍ରାହ୍ମଣ ତାଙ୍କର ରୋଷେଇ କରିକି ଖାଇଲେ। ତାର ଦିନ ସକାଳୁ ଯେତେବେଳେ ଭଗବାନ ଏବଂ ଯମରାଜ ଯେତେବେଳେ ସ୍ନାନ କରିବା ପାଇଁ ଯିବେ, ତଳାଦି ବ୍ୟବସ୍ଥା କରିଦେଲେ। ତାଙ୍କର ସୁନ୍ଦର ପୁଷ୍କରଣୀଟିଏ ଅଛି, ସେ ପୁଷ୍କରଣୀ ଯେତେବେଳେ ସ୍ନାନ କରିବା ପାଇଁ ଭଗବାନ ଏବଂ ଯମରାଜ ଗଲେ, ବ୍ରାହ୍ମଣ ମଧ୍ୟ ତାଙ୍କୁ ଗଲେ ଦେଖେଇ ଦେବା ପାଇଁ। ତାପରେ ତାଙ୍କ ସେ ସୁନ୍ଦର ବଗିଚାଟିକୁ ଦେଖି ବିମୋହିତ ଭଗବାନ ପଚାରିଲେ, କହିଲେ, ଆଚ୍ଛା ବ୍ରାହ୍ମଣ ମହାଶୟ, ଏଇ ଯେଉଁ ଏତେ ସୁନ୍ଦର ପରିପାଟି ବଗିଚାର, ଏତେ ସୁନ୍ଦର ଘର, ଆମେ ଯାହା ଆଖି ଆଗରେ ସନ୍ଦର୍ଶନ କରୁଛୁ, ଏଗୁଡ଼ିକ ସବୁ କ'ଣ ଆପଣଙ୍କ ବାପା କରିଥିଲେ? ନା, ମୋ ବାପା ମୋ ପାଇଁ କିଛି ବି କରିନଥିଲେ। ଯେଉଁ ସୁନ୍ଦର ଅଟ୍ଟାଳିକା ଦେଖୁଛନ୍ତି, ରମ୍ୟ ଅରଣ୍ୟ ଦେଖୁଛନ୍ତି, ଯେଉଁଠି ମୁଁ ବାସ କରୁଛି, ତାକୁ ମୁଁ ହିଁ ତିଆରି କରିଛି। ଏଇ ସୁନ୍ଦର ଯେଉଁ ପୁଷ୍କରଣୀ, ୟାକୁ ମୁଁ ତିଆରି କରିଛି। ଯେଉଁ ପଟରେ ଯାହା ଭଗବାନ ପଚାରିଲେ, ବ୍ରାହ୍ମଣ ଜଣକ କହିଲେ, ନାଇଁ, କେହି କିଛି କରିନାହାନ୍ତି, ସବୁ ମୁଁ ମୋର କରିତ୍କର୍ମ ବଳରେ ସବୁ କରିପାରିଛି। ତ ଭଗବାନ କହିଲେ, ଆହା, ଏଠି ସୁନ୍ଦର ଉପବନଟି ଆପଣ କରିଛନ୍ତି, ତ ଆପଣଙ୍କ ଉପବନ ଟିକେ ଆମେ ଟିକେ ବୁଲିକିରି ଦେଖିବା। ହଉ, ଚାଲନ୍ତୁ, ଆପଣ ବୁଲିକିରି ଦେଖିବେ। ବ୍ରାହ୍ମଣ ତାଙ୍କୁ ସାଙ୍ଗରେ ନେଇ ଭଗବାନଙ୍କୁ ଏବଂ ଯମକୁ ତାଙ୍କ ବଗିଚା ବୁଲିବା ପାଇଁ ଗଲେ। ବଗିଚାକୁ ବୁଲୁ ଭଗବାନ ତ ଯାଇଛନ୍ତି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ସେ କ'ଣ ପ୍ରକୃତରେ ବୁଲିବା ପାଇଁ ଯାଇଛନ୍ତି? ତେଣୁ ଗାଈଟି ଯେଉଁଠି ମରି ପଡ଼ିଛି, ଭଗବାନ ସେଇ ଆଡ଼କୁ ଅଗ୍ରସର ହେଲେ। ତ ଅନ୍ୟଥା ବ୍ରାହ୍ମଣ ଜଣକ ଭଗବାନ ହାତ ଧରି ବହୁତ ଜୋରରେ ପ୍ରତିରୋଧ କରିବା ପାଇଁ ଚାହିଁଲେ, ଯେ ସେପଟରେ ବହୁମାତ୍ରାରେ ସାପମାନଙ୍କର ବସା ଅଛି, ଆପଣ ସେପଟକୁ ଯାଆନ୍ତୁନି, ଅସୁବିଧାରେ ପଡ଼ିବେ। ତ ଠାକୁର କହିଲେ, ନାଇଁ, ଆମେ ଅସୁବିଧାରେ ପଡ଼ିନୁ, ଆପଣ ସାପମାନଙ୍କୁ ଦେଖିକିରି ଯିବୁ, ଆମର କିଛି ଅସୁବିଧା ହେବନି। କିନ୍ତୁ ଭଗବାନ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ଶକ୍ତିକୁ କ'ଣ ପ୍ରତିହତ କରିପାରିବେ ବ୍ରାହ୍ମଣ?
ठाकुर सेठिकी गले ठाकुर गलापर देखले आहा ये गाईटी केमती मरी पड़ी। अच्छा ये बगीचा भितर तो आप जहाँ कहले हर्म्य पुष्करणी बगीचा गछ लता वृक्ष जहाँ जो आपन को पचरागला सबू आपण ही कहले ताले ये गाईटी की कौन आपण मारी। तो ब्राह्मण जन हतबाक गले हठात से चिंता करिक कहले अरे मूर्ख ब्राह्मण तुमर कौन एतिकी ज्ञान नहीं ये दुनिया रे कौन किए किछि करे मु कौन कली मुझे गाईटी पशिकी मोर जो सुंदर गछलता सब लगे फूल गछ लगे नष्ट करदेवाई चेष्टा कला तेणु मु कहली तुया भूषिकेश हृदि स्थितेन यथा निजुक्तोस्मि तथा करमि या कही मु बाड़ी खंडे लुहार बाड़ी खंडे तक जोरे पिटिदेली से मरीगला। तेणु मो भितर थिबा भगवान मते जहाँ निर्देश देले मुझे ही कली मो भीतर ही भगवान अच्छा भगवान मत जहाँ निर्देश दौरान से इच्छा ना पत्रटी भी हल्ब ना तेणु मुझे मारि तेणु भगवान ही मारे। तो भगवान एक कथा शुणिकी टे हसीदे कहले ब्राह्मण तुम यही जो परिपाटी नहीं हरिओं तत्सत कही धेनुबद्ध करके भगवान को भी दोषारोप करुच लक्ष कोटि जन्म मध्य अतिक्रांत हो गले तुम मुक्ति ना तुम्हें भगवान को अपजस दवाई चेष्टा करनी। भगवान सर्वमंगलमय से प्राणीर मंगल करते तेणु तुम्हें दोष कर भगवान को ना दोष को लदिव यह अति अति कदर्य कार्य एभली कार्य करा जाए कहीं एभली दृष्टता करिपारंती ना कारण जे सकल शक्तिर आधार जे सकल अष्टीर स्रष्टा जे सबूर आदि जे सबूर अंत तांको उपरे दोष लदी निजे खसी जावाई चेष्टा करुच। सुसंगत सुसंपन्न जीवन यापन करने सदाचारी जीवन यापन करने तीनोटी अपराध वर्जन कर आमे माने चलिबा उचित। आम शास्त्र जो विधि रही से तीनोटी अपराध कौन गोटे हूँ सेवा अपराध सेवा जनित अपराध देवता ईश्वर एमान ज्येष्ठ वरिष्ठ एमान सेवा किपरि करा जाए तार विधि विधान अच्छी जो 32 प्रकार सेवा अपराध अच्छी से गुड़ा को वर्जन करवा उचित चलवा उचित। गोटे हूँ नामापराध नामापराध नाम सहित जो अपराध विष्णु नाम रे कुच्छारटना करा जाएनी टाही टापरा करा जाएनी तो हरिओं तत्सत कही बारंबार मंद कार्य करवा यहाँ हूँ माने नामर सहारा नहीं कदर्य काम करवा हूँ नामापराध। एवं आउ गोटे हूँ वैष्णव अपराध वैष्णव जन मान प्रति साधु सज्जन मान प्रति आम खराब व्यवहार प्रदर्शन करवानी तांकर कुच्छारटना करवा नहीं तांकर अपजस है भली कौन से कार्य करवा नहीं। श्रोता बंधु आज एतिकी आपण मानकु जदि भिडियोटी भल लगु थाए भिडियोटी को टिके सब्सक्राइब करने मोर गोटे छोट अनुरोध रहा शेयर भी करेंगे लाइक भी करेंगे। धन्यवाद। जय जगन्नाथ जय गुरु।